ଦୁଇଟା ବନ୍ଧୁ ଥିସନ୍, ଏକ ସାଙ୍ଗେ ପଢ଼ୁଥିସନ୍, ବହୁତ ବହୁତ ସାଙ୍ଗ ଥିସନ୍ ସେମାନେ। ଆଉ ଖାଇଲା ବେଲେ ଶୋଇଲା ବେଲେ ସବୁବେଳେ ସେମାନେ ତାଙ୍କର ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିସନ୍। ଦୁଇ ଲୋକର ନାଁ ମୋହନ ଆଉ ଗୋବିନ୍ଦ। ମୋହନ ଆଉ ଗୋବିନ୍ଦ ଜଣେ ପହଁରା ଜାଣିଥିସି ଗୋବିନ୍ଦଟା, ଆଉ ମୋହନଟା ନାଇଁ ଜାଣିଥାଏ। ତେଣୁ ସେ ମାନେ ଦୁଇ ଲୋକ ସୌକେ ପଳେଇ ଆସନ୍ ଆମର ବରଗଡ଼ ଯେନ୍ ବଡ଼ କେନାଲକେ, ଆଉ ପଳେଇ ଆସନ୍। ଆଉ ଘରେ ବି ନାଇଁ କହିଁ ଆଉ କାହିଁ ଯାଉଛୁ ବୋଲିକିରି, ଆଉ ଆସିକିରି କେନାଲର ପାନ୍ ଦେଖିକିରି ସେମାନେ ସେନୁ ଜମ୍ ମାରସନ୍ ଆସସନ୍। ତ ଜଣେ ତ ପହଁରା ଜାଣିଛେ ଆଉ ଜଣେ ପହଁରା ନାଇଁ ଜାଣି, ଯାହାଦ୍ୱାରା କି ଯିଏ ପହଁରା ନାଇଁ ଜାଣି ସେ ବି ସେ ତାର ସୌକେ ସେନୁ ଗାଧସି। ସେ ଆମର ବଡ଼ କେନାଲର ଯେନ୍ ବଡ଼ୁଲ କେନାଲ ଅଛେ ସେନୁ ବହୁତ ସ୍ରୋତ ପାଣିର ଗତି ବଢ଼ିଛେ, ଆଉ ଗାଧସନ୍। ଆଉ ବେଲେ ତାର ସାଙ୍ଗଟା ବୁଲି ଆସି ତାକେ ଉଦ୍ଧାର କରବା ଚେଷ୍ଟା କରି, ଦୁର୍ଭାଗ୍ୟ ତାକେ ଉଦ୍ଧାର କରି ନା ପାରେ, ଆଉ ସେ ସେଇ ସ୍ରୋତରେ ଭାସି ଆସି। ଇ ଟାଇମ୍କେ ଆମର ଯେନ୍ ବରଗଡ଼ର ଯେନ୍ ଅଗ୍ନିଶମ ବିଭାଗ ଆସନ୍ ଆଉ ଉଦ୍ଧାର କରବା ଲାଗି ବହୁତ ଚେଷ୍ଟା କରସନ୍, ଯେ ଏତେ ଦୁର୍ଭାଗ୍ୟ ଏ ଯେ ତାହାକେ ଆଉ ଉଦ୍ଧାର କରି ନାଇଁ ପାର। ସମାଜକେ ଅନୁରୋଧ ଏ ଯେ ନିଜର ନିଜର ସନ୍ତାନ ସନ୍ତତିକେ ପହଁରା ନିଶ୍ଚୟ ଶିଖାବେ ଆଜ୍ଞା, ନହେଲେ ଏଇଟା ବହୁତ ବିପଦ କରିଦେଲାନ। ପହଁରା ନାଇଁ ଶିଖାଇଲେ ଭବିଷ୍ୟତରେ ଯେ କେତେ ଯେ ଏନ୍ତା ଜୀବନ ଦେବେ ଆଉ କେତେ ଯେ ବୁଡ଼ି ମରବେ। କାହିଁକି ପିକନିକ୍ ସମୟରେ ବହୁତ ସାଙ୍ଗମାନଙ୍କ ସାଙ୍ଗେ ଯାଏସନ୍, ସେ ଇଞ୍ଜିନିୟରିଂ ପିଲାମାନେ ହଉ ବା ସେ ଆମର ମେଡ଼ିକାଲ ପିଲା ହଉ ବା ଆମର ବିଭିନ୍ନ କଲେଜରେ ପଢ଼ୁଥିବା ଛାତ୍ରମାନେ ହଉ। ମୁଁ ସବୁଦିନେ ପେପରରେ ଦେଖବାର୍କେ ପଢ଼ୁଛି ଯେ ମହାନଦୀରେ ଦୁଇଟା ଛାତ୍ର ନିଖୋଜ, ଅଙ୍ଗ ନଦୀରେ ଦୁଇଟା ଛାତ୍ର ନିଖୋଜ, ଅମୁକ ପୋଖରୀରେ ମୃତ୍ୟୁବରଣ, ଅମୁକ ସରୋବରରେ ମୃତ୍ୟୁବରଣ, ଏଇଟା ସବୁବେଳେ ଦେଖାଦେବା ସାର୍ ମାନେ। ତେଣୁ ମୋର ବିନତି ଅନୁରୋଧ ଏ ଛୁଆମାନଙ୍କୁ, ନିଜ ନିଜର ଛୁଆମାନଙ୍କୁ ସବୁବେଳେ ପହଁରାଟା ନିଶ୍ଚୟ ଶିଖଉନ୍ ଆଉ ତାର ଜୀବନକେ ବଞ୍ଚଉନ୍, ଏଇଟା ମୋର ଅନୁରୋଧ ଏ।